ହ୍ୟାଲୋ ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତେବେ ଆସନ୍ତୁ, ଆଜି ବନେଇବା ଲାଉ ଭର୍ତ୍ତା। ଲାଉର ଆପଣ ରାଇ ଖାଇଥିବେ କି ଆପଣ ଲାଉକୁ ଆପଣ ଡାଲି ପକେଇକି କରିଥିବେ, ମିଠା ପକେଇକି କରିଥିବେ, କ୍ଷୀର ପକେଇକି କରିଥିବେ, କିନ୍ତୁ ଏଇଟା ଗୋଟେ ନୂଆ ଆଇଟମ୍, ଲାଉ ଭର୍ତ୍ତା। ମୁଁ ବି ଯେବେ ଫାର୍ଷ୍ଟ ଫାର୍ଷ୍ଟ ବନେଇଲି, ମୁଁ ବି ଦୁବିଧାରେ ଥିଲି, କେମିତି ବନିବ, ଭଲ ବନିବ କି ନାହିଁ। ବାଇଗଣ ଭର୍ତ୍ତା ଆମେ ଖାଉ, ନିହାତି ଭଲ ଲାଗେ, ଲାଉ ଭର୍ତ୍ତାଟା କେମିତି ହେବ? କିନ୍ତୁ ଲାଇଫ୍ କ'ଣ? Life is about experiments. ତ ମୁଁ ଭାବିଲି, ଚାଲ, ଭଲ ହେଲେ ହେବ, ନହେଲେ ନାହିଁ, ଗୋଟେ ଆଇଟମ୍ ହେଇଯିବ, ଖାଇଦେବା। କିନ୍ତୁ ଦେଖିଲା ବେଳୁ ସତ କହିବି, ବହୁତ ଭଲ ହେଇଥିଲା। ବାସ୍, ଆପଣ ଥରେ କରିକି ଦେଖନ୍ତୁ, ଆପଣ ବି ବହୁତ ଏନ୍ଜୟ କରିବେ। ତା ଦେହରେ ଗୋଟେ ସ୍ମୋକି ଫ୍ଲେଭର୍ ରହିଥିଲା, ଯେଉଁଟାକି ପୁରା ଏନଲାଇଟେନ୍ ଏନହାନ୍ସ କରିଦେଇଥିଲା ପୁରା ଫ୍ଲେଭର୍ଟାକୁ। ତ ଆସନ୍ତୁ ବନେଇବା ଲାଉ ଭର୍ତ୍ତା। ତା ପାଇଁ ଆମେ ଲାଉ ନେବା, ତାକୁ ଭଲ ରକମ ପୋଡ଼ିଦେବା। ଆମେ କେମିତି ଜାଣିବା ସେଇଟା ରେଡ଼ି ଅଛି? ଯେବେ ସେଇଟା ନରମ ହେଇଯିବ, ଆମେ ଜାଣିବା ସେଇଟା ରେଡ଼ି ହେଇଯାଇଛି। ତେବେ ତାକୁ ଚୁନା ଚୁନା କରି କାଟିବା। ସେଥିରେ ଆମେ ପିଆଜ, ଅଦା, ରସୁଣ, ଲଙ୍କା, ଟମାଟୋ ସବୁ ଚୁନା ଚୁନା କରି କାଟିକିନା ତା ଦେହରେ ଆଡ଼୍ କରିବା। କିନ୍ତୁ ସେଗୁଡ଼ା ଆଗେ କାଟିକି ଅଲଗା ରଖନ୍ତୁ। ମସଲାରୁ ଆମେ ନେବା କାଶ୍ମୀରୀ ଚିଲି, ଲାଲି ଲଙ୍କା, ହଳଦୀ ପାଉଡ଼ର, ଆପଣଙ୍କର କରି ପାଉଡ଼ର। ସେତିକି ଆମେ ନେଇକି ପାଣିରେ ଗୋଳେଇକି ତାକୁ ରଖିଦେବା। ଏଇଠି ମୁଁ ନେଇଯାଇଛି କାଶ୍ମୀରୀ ଲାଲ ମିର୍ଚ, ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ କରି ପାଉଡ଼ର। ତାକୁ ମୁଁ ଅଳ୍ପ ଟିକେ ପାଣିରେ ଧରିକି ତାକୁ ମିଶାଇ ଦେଉଛି। ଆପଣଙ୍କୁ ମୁଁ ଆଗରୁ ବି ଜଣେଇଛି ଯେ ମୁଁ କାହିଁକି ଏଇ ଜିନିଷଟା କରେ। ଏଇ ଷ୍ଟେପ୍ଟା ଆମେ ସ୍କିପ୍ ବି କରିପାରିବା, ଡାଇରେକ୍ଟଲି ମସଲାଟା ଆମେ ଯେବେ କଷୁଥିବା, ଡାଇରେକ୍ଟ ବି ପକାଇ ପାରିବା। ଏଇଟା କଲେ ଗୋଟେ ଆଡ଼ଭାଣ୍ଟେଜ୍ କ'ଣ ହେଲା କି ଆପଣଙ୍କ ମସଲାଟା ପୋଡ଼ିବନି। ଆପଣ ଯେବେ କଞ୍ଚା ମସଲାଟା ପକାଉଛନ୍ତି ଆପଣ କୌଣସି କଡ଼େଇରେ କି, ଚାନ୍ସ ଅଛି କି ଜଳିଯିବ। କିନ୍ତୁ ଏମିତି କଲେ ଜଳିବାର ଚାନ୍ସଟା କମିଯାଏ। ତ ଏବେ ଗୋଟେ ପ୍ୟାନ୍ ନେଇଯିବା। ସେ ପ୍ୟାନ୍ରେ ଆମେ ତେଲ ଟିକେ ଗରମ କରିଦେବା। ମୁଁ ଏଇଠି ରିଫାଇଣ୍ଡ ଅଏଲ୍ ନେଇଛି, ଆପଣ ଚାହିଁଲେ ଏଇ ଜାଗାରେ ଆପଣ ନେଇପାରିବେ ସୋରିଷ ତେଲ। ତାକୁ ଟିକେ ଗରମ କରିଦେବା। ଭଲସେ ଗରମ ହେଇଗଲା ପରେ ତା ଦେହରେ ଟିକେ ଜିରା ପକାଇଦେବା। ଜିରା ପକାଇକିନା ତାକୁ ଆମେ ଟିକେ ଫୁଟେଇଦେବା। ଯେବେ ସେ ଟିକେ କ୍ରାକଲ୍ କରିବା ଷ୍ଟାର୍ଟ ହେଇଯିବ, ତାପରେ ଆମେ ଜାଣିବା ଯେ କି ହଁ, ଏବେ କ୍ରାକଲ୍ କଲା। ତା ଉପରେ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ତ ଆପଣ ଜାଣିଥିବେ ସାଙ୍ଗମାନେ, କେତେ ଭଲ ବାସ୍ନା ଆସେ, ଏକଦମ ଡିଭାଇନ୍। ତ ହେଙ୍ଗୁ ଟିକେ ପକାଇକିନା ତାକୁ ଆମେ ଟିକେ ଫ୍ରାଏ କରିନେବା। ହେଙ୍ଗୁ ପକାଇବା ଇମିଡ଼ିଏଟଲି ପରେ ଆମେ ରସୁଣ ଟିକେ ପକାଇଦେବା। ରସୁଣ, ଜିରା ଆଉ ଲଙ୍କା ଯେଉଁଟା ମୁଁ ଏକଦମ ଚୁନା କାଟିଥିଲି, ତାକୁ ମୁଁ ଏକା ସାଙ୍ଗରେ ପକାଇଦେଲି। ଆଉ ରସୁଣଟା ଆଗେ ଆପଣଙ୍କର ବ୍ରାଉନ୍ ହେଇଯାଏ ଅନ୍ୟ ପରିବା ଅପେକ୍ଷା। ତେଣୁକରି ମୁଁ ଦେଖିବି, ଯେବେ ରସୁଣଟା ଟିକେ ସାଧାରଣତଃ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ସେତେବେଳେ ମୁଁ ପିଆଜଟା ଆଡ଼୍ କରିବି। ତ ଏଇଠି ଦେଖନ୍ତୁ, ମୁଁ ତିନିଟାକ ସାମଗ୍ରୀ ନେଇଗଲି, ଯେଉଁଟାକି ଆମ ରସୁଣ, ଅଦା ଆଉ ଲଙ୍କା। ତାକୁ ଚୁନା ଚୁନା କାଟିକିନା ତାକୁ ମୁଁ ଫ୍ରାଏ କରିଦେଲି ଏକା ସାଙ୍ଗରେ। ଆଉ ଏଇଠି ଦେଖିବେ, ଯେମିତି ରସୁଣ ହେଇ ଦେଖନ୍ତୁ କଲର୍ ଚେଞ୍ଜ କଲା, ମୁଁ ତା ଦେହରେ ପିଆଜ ପକାଇଦେଲି। ଏବେ ମୋତେ ପିଆଜକୁ ବି ଟିକେ ସତେ କରିବାର ଅଛି। ଟ୍ରାନ୍ସଲୁସେଣ୍ଟ କରିବାନି, ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ତାକୁ ସତେ କରିଦେବା। ସେଇଟା କଲେ କ୍ୟାରାମେଲାଇଜ୍ଡ ହେବା ଆରମ୍ଭ ହେଇଯାଏ ପିଆଜ, ଆଉ ତା'ର ଗୋଟେ ପିଆଜ ମିଠା ଟେଷ୍ଟ ଆରମ୍ଭ ହେଇଯାଏ ତା ଦେହରେ। ତା'ର ସେଇଟା କ୍ୟାରାମେଲାଇଜ୍ଡ ହେଇକି ଟିକେ ଟିକେ ମିଠା ଟେଷ୍ଟ ବାହାରେ ତା ଦେହରୁ। ସେଇଟା ହିଁ ବହୁତ ବେଶୀ ଭଲ ଲାଗେ। ଏଇଠି ମୁଁ ହାଲକା ଲୁଣ ଏଇଥିପାଇଁ ମିଶାଉଛି କି ଆମ କୁକିଂ ପ୍ରୋସେସ୍ଟା ଟିକେ ଫାଷ୍ଟ ହେଇଯାଉ। ଆମେ ଯେକୌଣସି ତରକାରୀ କରିବା, ଟିକେ ପିଞ୍ଚ ଲୁଣ ପକାଇଦେଲେ ଆମ ତରକାରୀ କୁକିଂ ପ୍ରୋସେସ୍ଟା ବହୁତ ଫାଷ୍ଟ ହେଇଯାଏ। ଏ ଦେଖନ୍ତୁ, ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି, ଆମେ ଅଲମୋଷ୍ଟ ଡନ୍। ଏବେ ମୁଁ ଟମାଟୋ ଯେଉଁଟା କାଟିଥିଲି, ମୁଁ ଲଗଭଗ ତିନିଟା ଟମାଟୋ କାଟିଛି, ତାକୁ ପକାଇକିନା କଷି ଦେଉଛି। ଏଇ ଜାଗାରେ ଆମକୁ ଆଉ ଲୁଣ ପକାଇବା ଦରକାର ନାହିଁ, କାରଣ ମୁଁ ଅଳ୍ପ କିଛି ଲୁଣଟା ପିଆଜ କଷିଲା ବେଳେ ପକାଇଥିଲି। ସେଇ ଲୁଣଟା ଏବେ ଏଇ ଟମାଟୋକୁ ନରମ କରିବାରେ ସାହାଯ୍ୟ କରିଦେବ। ଏ ଦେଖନ୍ତୁ, ଆମେ ଟମାଟୋ ସେଇ ପର୍ଯ୍ୟନ୍ତ ଆମେ ରୋଷେଇ କରିବା, ଯେପର୍ଯ୍ୟନ୍ତ ସେଇଟା ଟିକେ ମସି ହେଇଯାଇନି, ମାନେ ଟିକେ ସଫ୍ଟ ସଫ୍ଟ ହେଇଯାଇନି। ତା ଦେହରେ ଆମେ ଯେଉଁ ପ୍ରି ସୋକ୍ କରିକି ରଖିଥିଲେ ମସଲା ଗୁଡ଼ା, ତାକୁ ଆମେ ଆଡ଼୍ କରିଦେବା। ଆଉ ଆଡ଼୍ କରି ତାକୁ କୁକ୍ କରିବା ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ କି ମସଲାର କଞ୍ଚା ସ୍ମେଲ୍ଟା ନ ପଳେଇଛି ଆଉ ପ୍ୟାନ୍ ସାଇଡ଼୍ରୁ ଟିକେ ତେଲ ରିଲିଜ୍ ନ ହେଇଛି। ମୁଁ ବହୁତ କମ୍ ତେଲ ୟୁଜ୍ କରିଥିଲି, ତ ମୋର ଏତେଟା ତେଲ ଦେଖାଯିବନି। ତଥାପି ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଟିକେ ଟିକେ ତେଲ ଦେଖାଯାଉଛି। ଏଇ ଷ୍ଟେଜ୍ରେ ମୁଁ 2 ଚାମଚ ବେସନକୁ ପକାଇଦେବି। କଞ୍ଚା ବେସନ ପକାଉଛି, ସେଥିପାଇଁ ମୁଁ ତାକୁ ଏବେ ଫ୍ରାଏ କରିବି। ତାକୁ ଭଲସେ ଗୋଳେଇକିନା ଫ୍ରାଏ କରିବି, ଯେମିତିକି ତା ଦେହରେ ଆଉ ମାନେ କୌଣସି ଲମ୍ପସ୍ ନ ରହୁ। ଲମ୍ପସ୍ ବା ଗେଟା ରହିଲେ ପାଟିରେ ସେଇଟା ଲାଗିବ ଆଉ ତା ଟେଷ୍ଟଟା ଏତେ ଭଲ ଆସିବନି। ତେଣୁକରି ଆମକୁ ସ୍ମୁଦ୍ ଆଉଟ୍ କରିଦେବା ଅଛି ସେଇଟାକୁ। ୱାନ୍ସ ସ୍ମୁଦ୍ ଆଉଟ୍ ହେଇଗଲେ ଆପଣ ଦେଖିବେ କି ସେଇଟା ଗୋଟେ ପୁରା ବାଇଣ୍ଡ ହେଇଯିବ, ଗୋଟେ ମାନେ ହାଲୱା ଭଳିଆ ଦେଖାଯିବ। ସେଇ ଷ୍ଟେଜ୍ରେ ଆମେ ଯେଉଁ ଏକଦମ ଚୁନା କରି କାଟିଛେ ଲାଉଟାକୁ, ତାକୁ ଆଡ଼୍ କରିଦେବା। ଏଇଠି ଆମ କାମ ସରୁନାହିଁ। ଆପଣ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆଗେ ଟେଷ୍ଟଟା କେଉଁଥିରୁ ଆସୁଛି। ଦେଖନ୍ତୁ ଆଜ୍ଞା, ଏବେ ଯେଉଁ ପେଷ୍ଟଟା ଆମେ ଫ୍ରାଏ କରିଦେଇଥିଲେ, ତାକୁ ଲାଉରେ ଭଲସେ ମିଶାଇ ଦେବା। ଲାଉରୁ ଯେଉଁ ପାଣିଟା ଆସିଥିବ, ସେଇଟା ଏକଦମ ତାକୁ କ୍ରିମି କରିଦେବ। ଏଇ ଷ୍ଟେଜ୍ରେ ମୁଁ ଲୁଣ ଆଉ ଚିନି ଟିକେ ଟିକେ ପକାଇକି ଟେଷ୍ଟଟାକୁ ଆଡ଼ଜଷ୍ଟ କରିଦେବି। ଆପଣ ଚାହିଁଲେ ଲଙ୍କା, ଲୁଣ ସବୁ ଟେଷ୍ଟଟାକୁ ଏଇ ଷ୍ଟେଜ୍ରେ ଆଡ଼ଜଷ୍ଟ କରିଦେବେ। ତାପରେ ତାକୁ ଟିକେ ଆମେ ଆଉ କଷିବା, ଯେମିତିକି ଯେଉଁ ପାଣି ଅଂଶଟା ଟିକେ ଶୁଖିଲା ହେଇଯାଉ। ପାଣି ପାଣିଆ ରହିଲେ ଭଲ ଲାଗେନି। କିନ୍ତୁ ଏଇ ଆଇଟମ୍ଟା ମୋଷ୍ଟଲି ଆମେ ରୁଟି, ନାନ୍ ଏଇସବୁ ଜିନିଷ ସହିତ ଖାଉ, ତ ଟିକେ ଶୁଖିଲା ରହିଲେ ଟେଷ୍ଟଟା ଭଲ ଆସେ। ତ ଏଇଠି ହେଇଗଲା ଆମର, ରେଡ଼ି ହେଇଗଲା। ମୁଁ ଏଠି ଗରମ ମସଲା ସ୍ପ୍ରିଙ୍କଲ୍ କରିଦେଉଛି। ତା ଉପରେ ଟିକେ ଧନିଆ ପତ୍ର ବି ମୁଁ ଛିଡ଼େଇକି ପକାଇଦେବି। ଧନିଆ ପତ୍ର ମୋ ବଗିଚାର, ମୁଁ ଛାତ ଉପରେ ହିଁ ଲଗେଇଛି। ଆଉ ଫ୍ରେଶ୍ ତୋଳିକି ଆଣିକି ତାକୁ ଛିଣ୍ଡେଇକି ପକାଇବେ, ଆପଣଙ୍କ ଆଙ୍ଗୁଳି ଭିତରେ ଯେତେବେଳେ ସେଇଟା ଟିକେ ଦବିବ ଛିଡ଼ିଲା ବେଳକୁ, ତା'ର ବାସ୍ନା ପୁରା ରୁମ୍ ଯାକ ଭର୍ତ୍ତି ହେଇଯାଏ। ଏତେ ସୁନ୍ଦର ବାସ୍ନା, ଆପଣ ଦେଖିକି ଜାଣିପାରୁଥିବେ ଯେ ମାନେ ଧନିଆଟା କେତେ ଫ୍ରେଶ୍। ଆବସଲ୍ୟୁଟଲି ଫ୍ରେଶ୍ ଧନିଆ ୟୁଜ୍ କରିଛି। ଏବେ ଆମେ ଗ୍ୟାସ୍ଟା ବନ୍ଦ କରିଦେବା, ଏଇଟାକୁ ସାଇଡ଼୍ କରିଦେବା। ଏବେ ଗୋଟେ ଡଙ୍କି ବା କରଛୁଲି ନେବା ଆଉ ତା ଦେହରେ ଆମେ 1 ଟୁ 2 ଟେବୁଲ୍ ସ୍ପୁନ୍ ଆପଣ ଘିଅ ପକାଇବେ। ମୁଁ ଜଷ୍ଟ 1 ଟେବୁଲ୍ ସ୍ପୁନ୍ ପକାଇଥିଲି। ମୁଁ କମ୍ ଟିକେ ତେଲ ପକାଏ ପ୍ରାୟ ଅଧିକାଂଶ। ଆପଣ ମୁଁ ଯଦି ମୋ ପରିମାଣ, ଯେଉଁ ପରିମାଣ ମୁଁ ଘିଅ କି ତେଲ ପକାଉଛି, ଆପଣଙ୍କୁ ଯଦି ପସନ୍ଦ ନୁହଁ, ଆପଣ ଆଉ ଟିକେ ବଢ଼େଇ ଦେଇପାରନ୍ତି। ସେଇଟା ଆପଣଙ୍କର ପର୍ସନାଲ୍ ଚଏସ୍। ତ ଯେମିତି ଘିଅଟା ତରଳିବ, ସେ ଯେମିତି ଲିକ୍ୱିଡ଼ ହେଇଯିବ, ସେତେବେଳେ ମୁଁ ତା ଦେହରେ ପକାଇଦେବି ଜିରା। ଆପଣ ଏଇ ଷ୍ଟେଜ୍ରେ ଗୋଟା ଲଙ୍କା ବି ପକାଇ ପାରିବେ ଫୁଟଣରେ। ମୁଁ ପକାଇନି। ମୁଁ କ'ଣ କରିଛି, ଲାଷ୍ଟରେ ଶୁଖିଲା ଲଙ୍କାର ପାଉଡ଼ରଟା ମୁଁ ପକାଇଛି। ତେଣୁକରି ଏଇ ଷ୍ଟେଜ୍ରେ ତ ମୁଁ ଆଉ କିଛି ପକାଇନି। ଯେମିତି ଆପଣଙ୍କ ଜିରାଟା କ୍ରାକଲ୍ କରିବ, ତା ଉପରେ ଆପଣ ହେଙ୍ଗୁ ଦେବେ। ହେଇ ଦେଖନ୍ତୁ, ମୋ ଜିରାଟା ଧୀରେ ଧୀରେ କ୍ରାକଲ୍ କରିବା ଆରମ୍ଭ ହେଲା। ଗୁଆ ଘିଅରେ ଜିରା ବାସ୍ନା, ଆହା! ତା ଉପରେ ପୁଣି ହେଙ୍ଗୁ। ଏଇଠି ଦେଖନ୍ତୁ, ମୁଁ ହେଙ୍ଗୁ ପକାଇଲି। ହେଙ୍ଗୁ ପକାଇବା ମାତ୍ରେ ମୁଁ ଗ୍ୟାସ୍ରୁ ତାକୁ ଆଡ଼େଇ ଦେବି, ନହେଲେ ଆମ ହେଙ୍ଗୁଟା ଜଳିଯିବ। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତା ଉପରେ ମୁଁ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରଟାକୁ ପକାଉଛି, ତାକି ତା କଲର୍ଟା ବହୁତ ଆସିବ ଆଉ ତା ବାସ୍ନା ଆସିବ, କିନ୍ତୁ ରାଗ ରହିବନି। ଆପଣ ଅଧିକା ରାଗ ଖାଇବା ଲୋକ ଯଦି, ଆପଣ ଲାଲ ମିର୍ଚ ପାଉଡ଼ର ଡାଇରେକ୍ଟଲି ପକାଇ ଦେଇପାରନ୍ତି, ନୋ ଇସ୍ୟୁଜ୍। ଆପଣ ଗୋଟା ଲଙ୍କାକୁ ବି ଫୁଟଣ ଦେଇପାରନ୍ତି, ଛୁଙ୍କ ଦେଇପାରନ୍ତି, ନୋ ଇସ୍ୟୁଜ୍। ଏଇଠି ଦେଖନ୍ତୁ, ମୁଁ ଛୁଙ୍କଟାକୁ ପକାଇଦେଲି। ଆପଣ ଅଧିକା ଆଉ ଟିକେ ପକାଇବାକୁ ଚାହିଁଲେ ଘିଅ ପକାଇ ପାରନ୍ତି। ମୁଁ ଏତିକି ପକାଇଲି, କିନ୍ତୁ ଟେଷ୍ଟ ଆ ଦେହରେ କିଛି ବି ଖରାପ ନଥିଲା। ବହୁତ ହି ବଢ଼ିଆ ଟେଷ୍ଟ ଆସିଥିଲା। ଆଉ ସ୍କେପ୍ଟିକାଲ୍ ହେବେନି, ଥରେ ବନାନ୍ତୁ, ବନେଇକି ଖାଇକି ଦେଖନ୍ତୁ। Life is all about experiments. Experiment କରିଲେ ହିଁ ଜାଣିପାରିବେ ଯେ ଆପଣଙ୍କ ହାତରେ କ'ଣ ଯାଦୁ ଅଛି। ମୁଁ ଏଇଟାକୁ ସର୍ଭ କରିଥିଲି ଗରମ ଗରମ ରୁଟି ସାଙ୍ଗରେ ଆଉ ଆମ ଘର ଲୋକ ବହୁତ ଚାହିଦା ସହିତ ତାକୁ ଖାଇଥିଲେ। ଥରେ କରିକି ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଆସିକିନା ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ତାକି ଏମିତି ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣୁଥିବି। Till then, bye bye, take good care of yourself, love you.